ଏବେକାର ଗୀତ ଭଲ ନିହାତି ହେଉଛି, ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ତ ଏବେକାର ଗୀତ ଭଲ ହେଉଛି, କିନ୍ତୁ ପୁରୁଣା ଗୀତ ସବୁ ହେଉଛି ଯେଉଁ କଥାଟା ଅଛି ନା, ଓଲ୍ଡ ଇଜ୍ ଗୋଲ୍ଡ ବଟ୍ ନ୍ୟୁ ଇଜ୍ ଡାଇମଣ୍ଡ, ୟୁ କ୍ୟାନ୍ ସେ ଗୋଲ୍ଡର ଚାହିଦା କେବେ ବି କମ୍ ହେବନି, ଡାଇମଣ୍ଡର ଚାହିଦା ଯଦିଓ ଅଛି କିନ୍ତୁ ସମସ୍ତେ ଏଫୋର୍ଡ କରିପାରିବେନି, ତେଣୁ ଗୋଲ୍ଡଟା ହେଉଛି ସମସ୍ତଙ୍କ ଗୋଟେ ପ୍ରିୟ ଜିନିଷ। ସେ ପୁରୁଣା ଗୀତ ହେଉଛି ସୁନାସ ଭଳି, ଯେତେ ଶୁଣୁଥିବେ ସେତେ ନୂଆ ଲାଗୁଥାଏ, ପୁରୁଣା ଗୀତ କେବେ ପୁରୁଣା ହୁଏନି। ସୋ ମୁଁ ଯେଉଁ ସମୟର ଭାବିବୁ ଯେଉଁ ସମୟର ସେ ଗୀତ ଆଜି ବି ନୂଆ ଲାଗୁଛି, ଆଉ ଆଜିକା ଜେନେରେସନ୍ ପିଲା ବି ସେଇ ଗୀତକୁ ଷ୍ଟେଜ୍ରେ ପରଫର୍ମ କରୁଛନ୍ତି। ମୋ ଝିଅ ସଙ୍ଗୀତ ପ୍ରତି ରୁଚି ରଖେ, ବଟ୍ ସି ଇଜ୍ ଅ ଲଭ୍ଲି ଆର୍ଟିଷ୍ଟ, ପେଣ୍ଟିଂ କରେ, ସି ଇଜ୍ ଅ ଫ୍ୟାସନ୍ ଡିଜାଇନର, ସେ ପାଠ ପଢ଼ୁଛି ମୁମ୍ବାଇରେ, ତ ସେଇ କଳା ସହିତ ହିଁ ଜଡ଼ିତ ଅଛି କିନ୍ତୁ ବିଭିନ୍ନ ରୂପରେ। ଆଉ ଲକ୍ଡାଉନ୍ ଯୋଗୁଁ ମୋବାଇଲ୍, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5,999 ଟଙ୍କାରେ।